ମୋର ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆଜି ଯେଉଁମାନେ କି ସୋସିଆଲ ମିଡ଼ିଆରେ ଆସିକି ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ଯେଉଁମାନେ କି ଫିଲ୍ମ ଗୁଡ଼ାକ ସୁଟିଂ କରିଦେଇକି ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ସେମାନଙ୍କୁ ମୁଁ ଆଜି ଜବାବ ଦେବା ପାଇଁ ଚାହେଁ। ସେମାନେ ହେଉଛନ୍ତି ଜ୍ଞାନୀ ନୁହେଁ। ସେମାନେ ଫିଲ୍ମ ଗୁଡ଼ାକ ବନେଇକି ସେମାନେ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ ଜ୍ଞାନୀ ନୁହେଁ। ଜ୍ଞାନୀ କି? ଜ୍ଞାନୀ ହେଉଛନ୍ତି ଯିଏକି ସତ୍ୟ ବିଷୟ ଶିକ୍ଷା ଦେଉଅଛି, ସତ୍ୟ ବିଷୟ, ସତ୍ୟ ପଥରେ ଚାଲୁଅଛି, ଲୋକମାନଙ୍କୁ ସତ୍ୟତାରେ କଢ଼ାଇ ନେଉଛି, ସେ ହେଉଛନ୍ତି ଜ୍ଞାନ। ଜ୍ଞାନ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞ ପରମେଶ୍ୱର। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ପ୍ରେମ କରିବାଟା ଆଉ ରୋମାନ୍ସ କରିବାଟା ଆଉ ଭିଲିଆନ ମାନଙ୍କୁ ମାଡ଼ ମାରିବାଟା, ଏଇଟା ସେମାନେ ଜାଣିକି ସେମାନେ ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି। ଆଉ କହୁଛନ୍ତି ଆଦିବାସୀ ମାନଙ୍କର ଏଜୁକେସନ ନାହିଁ, ସେମାନଙ୍କର ବ୍ରେନ୍ ୱାଶ କରିକି ଆଉ ଧର୍ମ ପରିବର୍ତ୍ତନ କରାଯାଉଛି ବୋଲି ଭାବୁଛନ୍ତି। ଆଉ ସେମିତି ଫିଲ୍ମ ମଧ୍ୟ ବାହାର କରୁଛନ୍ତି। ଆଉ ସେଇ ଫିଲ୍ମ ଏମାନଙ୍କର କ'ଣ ହେଲା? ଫ୍ଲପ୍ ହେଇଗଲା। ତେଣୁ ଏମାନେ ବହୁତ ରାଗୁଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଆସନ୍ତୁ ଆଉ ଦେଖନ୍ତୁ, ମୋବାଇଲରେ, ୟୁଟ୍ୟୁବରେ କେମିତି ଏ ତପି ମିସ୍ତ୍ରୀ ବା ତପି ମିଶ୍ର ଆଉ ସମ୍ବିତ କେମିତି ରାଗୁଛନ୍ତି। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେମାନେ କେତେ ରାଗୁଛନ୍ତି। ତାଙ୍କର ଫିଲ୍ମଟା ଫ୍ଲପ୍ ହେଇଗଲା, ତେଣୁ ସେମାନେ ରାଗୁଛନ୍ତି। ରାଗିଲେ କ'ଣ ଫାଇଦା ଅଛି? ସମସ୍ତଙ୍କୁ ପ୍ରେସ୍ ଦେଲେ।